ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରାଉଣ୍ଡ ଜିରୋ ନବରଙ୍ଗପୁର। ନବରଙ୍ଗପୁର ଆରସିଡି ପଡ଼ିଆରେ ସ୍ୱଦେଶୀ ସଂକଳ୍ପ ଦୌଡ଼, ସ୍ୱଦେଶୀ ଜିନିଷ ବ୍ୟବହାର ପାଇଁ ଆହ୍ୱାନ କରାଯାଇଛି। ଆଜି ନବରଙ୍ଗପୁର ସହରସ୍ଥିତ ଆରସିଡି ପଡ଼ିଆରେ ସ୍ୱଦେଶୀ ସଂକଳ୍ପ ଦୌଡ଼ କାର୍ଯ୍ୟକ୍ରମ ଉତ୍ସାହ ଓ ଉଦ୍ଦୀପନା ସହ ଅନୁଷ୍ଠିତ ହୋଇଛି। ଦେଶପ୍ରେମ ଓ ସ୍ୱାବଲମ୍ବନର ଦେଶ ସନ୍ଦେଶ ନେଇ ଆୟୋଜିତ ଏହି ଦୌଡ଼ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସ୍କୁଲ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ସାଧାରଣ ଲୋକମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବକ୍ତାମାନେ ଦେଶର ଅର୍ଥନୀତିକୁ ମଜବୁତ କରିବା ପାଇଁ ସ୍ୱଦେଶୀ ଜିନିଷ ବ୍ୟବହାର କରିବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ବିଦେଶୀ ସାମଗ୍ରୀ ଛାଡ଼ି ସ୍ଥାନୀୟ ଉତ୍ପାଦ ଓ ଦେଶୀ ବ୍ରାଣ୍ଡ ବ୍ୟବହାର କଲେ ଦେଶର କୃଷକ, ଶ୍ରମିକ ଓ ଛୋଟ ବ୍ୟବସାୟୀମାନେ ଲାଭାନ୍ୱିତ ହେବେ ବୋଲି ସେମାନେ କହିଥିଲେ। ଏହି ଦୌଡ଼ ସମୟରେ ଛାତ୍ରଛାତ୍ରୀମାନେ ସ୍ୱଦେଶୀ ଆପଣାନ୍ତୁ, ଦେଶୀ ସାମଗ୍ରୀ ବ୍ୟବହାର କରନ୍ତୁ ପରି ସ୍ଲୋଗାନ ଦେଇ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯୁବପିଢ଼ି ମଧ୍ୟରେ ଦେଶପ୍ରେମ, ସ୍ୱାବଲମ୍ବନ ଓ ସ୍ୱଦେଶୀ ଚେତନାକୁ ଜାଗ୍ରତ କରିବା ଥିଲା। ଶେଷରେ ସମସ୍ତ ଅଂଶଗ୍ରାହୀ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ସଂକଳ୍ପ ନେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଡାଲି, ଚାଉଳ, ସାବୁନ, କ'ଣ ଧନ୍ୟବାଦ। ଲୁଗାପଟା, କମ୍ବଳ କମ୍ବଳ ସବୁ ନେଇକିରି ସବୁ ବାଣ୍ଟିକିରି ଆସିଥିଲେ। ଆମର ଯେଉଁ କାର୍ଯ୍ୟକ୍ରମ ହେଲା, ତାର ଉଦ୍ଦେଶ୍ୟ ହେଲା ଆମେ ଆମ ଦେଶକୁ ଭଲ ପାଇବା, ଦେଶ ଆମେ ହେଲା ତାର ଉନ୍ନତି ଯେମିତି ହେବ ଦେଶର ସବୁ କ୍ଷେତ୍ରରେ, ତା ପାଇଁ ବୋଲି ଆମେ ଆମର ଦେଶର ଉତ୍ପାଦନକୁ ପ୍ରାଥମିକତା ଦେବା। ଯେଉଁ ଉତ୍ପାଦକାରୀ ସଂସ୍ଥା ଅଛି, ସେମାନଙ୍କୁ କେମିତି, ସେମାନେ କେମିତି ବଞ୍ଚିବେ, ତାଙ୍କର କେମିତି ଉନ୍ନତି ହେବ, ଏସବୁ ହେଲେ ଯାଇକରି ଦେଶ ସୁସମୃଦ୍ଧ ହେବ। ଦେଶର ଯେଉଁ ଆଦାୟ ଧନରାଶି ଯାହା ସବୁ ହେଉଛି, ସେଗୁଡ଼ା ଦେଶ ଭିତରେ ରହିବ। ଯଦି ବିଦେଶୀ ଦ୍ରବ୍ୟ ଆମେ କିଣିବା, ତାହେଲେ ସେ ଟଙ୍କା ଗୁଡ଼ା ସବୁ ବିଦେଶକୁ ପଳେଇ ଯାଉଛି, ଯାହାଫଳରେ ଦେଶର ସମୃଦ୍ଧିରେ ବାଧାପ୍ରାପ୍ତ ହେଉଛି। ଦେଶର ଯୁବାପିଢ଼ିଙ୍କୁ କାମ ମିଳୁନାହିଁ, ଦେଶ ଆତ୍ମନିର୍ଭର ହୋଇପାରୁନାହିଁ। ଏସବୁ ଦୃଷ୍ଟିରୁ ଆମେ ଯଦି ଦେଖିବାକୁ ଯିବା, ତାହେଲେ ଆଜିର କାର୍ଯ୍ୟକ୍ରମ ପ୍ରତି ଗାଁରେ, ପ୍ରତି ସହରରେ, କୋଣେ କୋଣେ, ସବୁ ସାହିରେ ହେବା ଉଚିତ। ଆଉ ସମସ୍ତେ ସଜାଗ ହେବା ଉଚିତ, ସଚେତନ ହେବା ଉଚିତ। ଯେଉଁ ଚକ୍ରାନ୍ତ ଚାଲିଛି, ବିଦେଶୀ ସଂସ୍ଥା, ବିଦେଶୀ ବସ୍ତୁ ଯେଉଁ ସବୁ ବିକ୍ରି ଚାଲିଛି ଆମ ଦେଶରେ, ସେଇ ଚକ୍ରାନ୍ତରୁ ଆମେ ମୁକ୍ତ ହେବାକୁ ପଡ଼ିବ। ଏଭଳିଆ ସବୁ ନହେଲେ ଆମ ଦେଶର ଉନ୍ନତି ହେବ ନାହିଁ। ଆମ ସଂସ୍କୃତି ମଧ୍ୟ ଦିନକୁ ଦିନ ଅବକ୍ଷୟ ହେବାକୁ ଲାଗିଛି। ବିଦେଶୀ ଚିନ୍ତାଧାରା, ବିଦେଶୀ ବସ୍ତୁ ଖାଲି ବ୍ୟବହାର କଲେ ଯେ ଦେଶର ଆର୍ଥିକ ଅବନତି ହେଉଛି ତା ନୁହେଁ। ବିଦେଶୀ ଚିନ୍ତାଧାରା, ବିଦେଶୀ ଆମର ଜୀବନଶୈଳୀ ଯେଉଁ ରହୁଛି, ଦୈନନ୍ଦିନ ଜୀବନଶୈଳୀ ଯେଉଁ ରହୁଛି, ବିଦେଶୀ ଧାରାରେ ତାହା ହେଲେ ମଧ୍ୟ ଆମ ଦେଶର ସଂସ୍କୃତିର ଅବକ୍ଷୟ ହେବାକୁ ଯେଉଁ ଲାଗିଛି, ତାହା ମଧ୍ୟ ତାହାକୁ ମଧ୍ୟ ରୋକାଯାଇ ପାରିଥାନ୍ତା। ତେଣୁ କହିବା ତାତ୍ପର୍ଯ୍ୟ ହେଲା, ଏଇ ଯେଉଁ ସ୍ୱଦେଶୀ ଚିନ୍ତାଧାରା, ସମସ୍ତେ ନିଜ ଦେଶକୁ ଭଲ ପାଇବା, ନିଜ ଦେଶର ଉନ୍ନତି କରିବା ପାଇଁ ବଦ୍ଧପରିକର ହେବା ଦରକାର। ଏଇଟା ପ୍ରତ୍ୟେକ ଭାରତୀୟଙ୍କର କର୍ତ୍ତବ୍ୟ। ତେଣୁ ଏହାର ପ୍ରଚାର ଏବଂ ପ୍ରସାର କରିବି। ପ୍ରତି ଘରେ, ବିଶ୍ୱ ପଟଳରେ ଭାରତ ମାତାଙ୍କର ଜୟକାର ପାଇଁ ସମସ୍ତ ପ୍ରକାର ପ୍ରଯତ୍ନ କରିବି। ଭାରତ ମାତା କି ଜୟ! ଆସନ୍ତା ଦିନରେ ଆମେ ସ୍ୱଦେଶୀ ଯଦି ୟୁଜ୍ କରିବା, ତାହେଲେ ଆମର ଭାରତ ସମୃଦ୍ଧ ହେବ, ରାଷ୍ଟ୍ର ସମୃଦ୍ଧ ହେବ। ଏହା ଆମର ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟରେ ଆଜି ଆମେ ଗୋଟେ ରନ୍ ଫର୍ ସ୍ୱଦେଶୀ କଲୁ। ତାପରେ ଆସିକି ଆରସିଡ଼ି ପଡ଼ିଆଠାରେ ଏକ ଛୋଟିଆ ସମ୍ମିଳନୀ ଭାବେ କଲୁ, ଯେଉଁଠିକି ଆମେ ମେସେଜ୍ ଦେଲୁ ଯେ ସ୍ୱଦେଶୀ କେତେ ଜରୁରୀ ଆଜି ଦିନରେ ଭାରତବର୍ଷକୁ। ଯେହେତୁ ଆମ ରାଷ୍ଟ୍ରକୁ ସମୃଦ୍ଧ କରିବାର ଅଛି, ଏକ ବିକଶିତ ରାଷ୍ଟ୍ର କରିବାର ଅଛି, ସ୍ୱଦେଶୀ ଜାରଣ, ସ୍ୱଦେଶୀ ହେବା ବହୁତ ଜରୁରୀ ଅଛି। ପ୍ରତ୍ୟେକ ଲୋକକୁ ନିଜ ପାଇଁ ଭାବିବାକୁ ପଡ଼ିବ, ଆସନ୍ତା ଦିନ ଯେପରି ସ୍ୱଦେଶୀ ହେବି ଏବଂ ନିଜ ସ୍ୱଦେଶୀର ଜିନିଷ କେମିତି ୟୁଜ୍ କରିବି ଏବଂ ରାଷ୍ଟ୍ରକୁ ସମୃଦ୍ଧ କରିବି। ଧନ୍ୟବାଦ।